ଆଉ ଦିନ କେଇଟା ପରେ ଧରାବତରଣ କରିବେ ବିଘ୍ନ ବିନାୟକ ଗଣେଶ। ଦୀର୍ଘ 500 ବର୍ଷ ଧରି ଗଣପତିଙ୍କ ଏହି ନିଆରା ପରମ୍ପରାକୁ ପାଳି ଆସୁଛି ଭାଇଚାରାର ସହର ଭଦ୍ରକ। ଆଉ ଦିନ କେଇଟା ପରେ ଦୁଲୁକିବ ସହରର ବିଭିନ୍ନ ପୂଜା ମଣ୍ଡପ, ଧରାବତରଣ କରିବେ ବିଘ୍ନ ବିନାଶକ। ସବୁଠି ଏଥର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ଐତିହାସିକ ବାବା ବୁଢ଼ା ଗଣେଶଙ୍କ ଆବାହନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାଜ୍ୟ ବାହାରୁ ଏଠାକୁ ମାନସିକ ଧାରି ଆସିଥାନ୍ତି। ବନ୍ଧୁ ମିଳନ ସହ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥାଏ ପୂଜା କମିଟି। ଦୀର୍ଘ 500 ବର୍ଷ ଧରି ଏ ଠାକୁର ପୂଜା ପାଇ ଆସୁଛନ୍ତି, କିନ୍ତୁ ଦୁଃଖର ବିଷୟ କୋଭିଡ଼ କଟକଣା ଯୋଗୁଁ ଗତ 2 ବର୍ଷ 2020 ଏବଂ 2021 ବନ୍ଦ ଥିଲା। ବର୍ତ୍ତମାନ ପ୍ରଶାସନ ଆମମାନଙ୍କୁ ଅନୁମତି ଦେଇଥିବାରୁ ଆମମାନେ ତାଙ୍କ ନିକଟରେ ଚିର କୃତଜ୍ଞ ଏବଂ ଠାକୁର ପୂଜା ସେଇ ମୁତାବକ ଆମେ କରୁଅଛୁ। ଏ ଅନୁଷ୍ଠାନର ଜନ୍ମ 1970 2000 ଭଦ୍ରକ ସହରରେ ତଥା ଓଡ଼ିଶାରେ ସର୍ବପ୍ରଥମ ଚାନ୍ଦିମେଢ଼ ତିଆରି କରି ଇତିହାସ ସୃଷ୍ଟି କରିଛି। ଏ ଗୋଟେ ମାସ ଧରି ପୂଜା ଚାଲେ, ହିନ୍ଦୁ ମୁସଲମାନ ଭାଇଚାରାକୁ ନେଇକି ଅନୁଷ୍ଠାନଟା ବର୍ତ୍ତମାନ 70 ବର୍ଷରୁ ଆଜି ପର୍ଯ୍ୟନ୍ତ ଚାଲିଛି। ବାବା ବୁଢ଼ା ଗଣେଶଙ୍କ ପାଖରେ 1 ମାସ ଧରି ବଡ଼ ଭୋଗ ଲାଗିକରି କରାଯାଇଥାଏ। ଏଥିସହ ମାନସିକ ନଡ଼ିଆ ପୂଜା କରାଯାଇଥାଏ। ଏହି ଐତିହାସିକ ଗଣେଶ ପୀଠରେ 1970 ପୂଜା ପାଇ ଆସୁଛନ୍ତି ଟୋକା ଗଣେଶ। ଚାନ୍ଦି ମେଢ଼ରେ ସଜେଇ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ଟୋକା ଗଣେଶ। ସେହିପରି କୁଆଁସରେ ମଧ୍ୟ 1993 ଆରମ୍ଭ ହୋଇଛି ପିଲା ଗଣେଶ ପୂଜା। 1 ମାସ ଧରି କେହି ଆମିଷ ନ ଖାଇ ପିଲା ଗଣେଶଙ୍କୁ ପୂଜା କରି ଆସୁଛନ୍ତି ଏଠାକାର ବାସିନ୍ଦା। ତେବେ ଚଳିତ ଥର ପ୍ରଶାସନିକ କଟକଣା କିଛି ମାତ୍ରାରେ ରହିଛି, କିନ୍ତୁ ପୂଜା କମିଟିଗୁଡ଼ିକ ମଧ୍ୟରେ ଚଳିତ ଥର ପୂଜାକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଠାକୁରଙ୍କର ବହୁତ ମହିମା ଅଛି, ଇଏ ଏଠି ଯିଏ ଆସିଛି ମନସ୍କାମନା ପୂରଣ କରିଯାଇଛି। ତାପରେ ସବୁଠୁ ବଡ଼ କଥା ହେଲା ଏଠି ବିଭିନ୍ନ ପ୍ରକାର ହେଉଛି ପ୍ରୋଗ୍ରାମ ସବୁ ହୁଏ, ରକ୍ତଦାନ ହେଉଛି ହେଇଥିଲା, 2 ବର୍ଷ କିଛି ହେଇପାରିନାହିଁ। ପ୍ରଥମ ପୂଜା ଦିନ ଯେମିତି ଆମର ରୀତିନୀତିରେ ପୂଜା ହେଇଆସେ ସେଇଭଳି ପୂଜା ହେବ। ତାପରେ କିଛି ଗରିବ ଦୁଃଖୀମାନଙ୍କ ପାଇଁ ଆମର ଗୋଟେ ପ୍ରସାଦ ସେବନ ରହିଛି, ତାପରେ ଆମର ବସ୍ତ୍ର ବଣ୍ଟନ ବି ରହିଛି। ତ ସେଇଟା ହେଉଛି ଆମ ପୂଜାର ପ୍ରଥମ ମହତ୍ତ୍ଵ। କିଛି ଦିନ ପରେ ଆମର ତ ଭସାଣି, ଯେଉଁଟାକି ଆମର ଏଠି 30 ଦିନ ରୁହେ, ସେଇ 30 ଦିନ ପର୍ଯ୍ୟନ୍ତ ଆମର ସବୁ ସଦସ୍ୟମାନେ ସବୁକିଛି ତ୍ୟାଗ କରି ଆମେ ବାବାଙ୍କ ମାନେ ଭକ୍ତ ହିସାବରେ ରହୁ। ତେବେ 2 ବର୍ଷ କରୋନା କଟକଣା ମଧ୍ୟରେ ପୂଜା ପାଳିତ ହେଉଥିଲା, କିନ୍ତୁ ଚଳିତ ଥର କଟକଣା ହଟିବା ପରେ ବେଶ୍ ଧୁମ୍ଧାମ୍ରେ ପାଳିତ ହେବ ଗଣେଶ ପୂଜା। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।